ସରକାରଙ୍କ ସ୍ୱର୍ଣ୍ଣ ତ୍ରିଭୁଜ ଯୋଜନାଠାରୁ ଆରମ୍ଭ କରି ଗମନାଗମନର ସୁବିଧା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଜରାପୁର ଗ୍ରାମ ପଞ୍ଚାୟତର ଷଣ୍ଢଗଡ଼ା ଗ୍ରାମର ରାସ୍ତାର ଦୂରାବସ୍ଥା କହିଲେ ନ ସରେ, ଯାହା ଏବେ ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ ଓ ମରାମତି ଅଭାବରୁ ଉଜୁଡ଼ି ଯାଇଛି ରାସ୍ତାର ଭୌଗୋଳିକ ସ୍ଥିତି। ପାଲଟିଛି ସତେ ଯେମିତି ଏକ ଲମ୍ବା ମରଣ ଯାତ୍ରା। ଯାତ୍ରୀମାନଙ୍କ ପାଇଁ ପାଦେ ପାଦେ ବିପଦର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ ଗତ 2008-09 ଆର୍ଥିକ ବର୍ଷ ପୂର୍ବେ ଏହି ରାସ୍ତା ନିର୍ମାଣ କରାଯାଇଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ପିଚୁ ଉଠିଯିବା ସହିତ ଖାଲଖମାରେ ପୁରି ଯାଇଛି ଏବେ ଏହି ରାସ୍ତା। ମଝିରେ ମଝିରେ ଛୋଟ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି, ଫଳରେ ଦିନବେଳା ଲୋକଙ୍କୁ ମରଣଯନ୍ତା ଆଡ଼କୁ ଟାଣି ନେଉଥିବା ବେଳେ ସନ୍ଧ୍ୟା ପରର କଥା କହିବା ଭଲ। ଅଥଚ ଏହି ରାସ୍ତା ଦେଇ ବିଶେଷ ଭାବେ ଷଣ୍ଢଗଡ଼ା ଗ୍ରାମର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଦୈନନ୍ଦିନ ଯାତାୟାତ କରୁଛନ୍ତି। ଏହି ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି ଯେ ପିଲାମାନେ ସ୍କୁଲ କଲେଜ ଯିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଗ୍ରାମ ଭିତରକୁ ଯାଇପାରୁନାହାନ୍ତି। ବିଶେଷ କରି ଶାନ୍ତିନଗରଠାରୁ ରୋଜଗାରପୁର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ କୁହୁଳିଥିବା ବେଳେ ରାଜନେତା ଓ ବିଭାଗୀୟ ପଦାଧିକାରୀଙ୍କ ଅଣଦେଖା ଯୋଗୁଁ ସମ୍ପ୍ରତି ଯାତାୟାତରେ ଘୋର ବ୍ୟାଘାତ ସୃଷ୍ଟି ହେଉଛି, ଫଳରେ ସ୍ଥାନୀୟ ଅଞ୍ଚଳବାସୀମାନେ ଆଗାମୀ ଦିନରେ ବଡ଼ ଏକ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସେତେବେଳେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ କୁଣ୍ଡିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।